ଏଇଟା ଅବାନ୍ତର ଅଭିଯୋଗ, ଆଗ ଯଦି ପ୍ରମାଣିତ ହୁଏ ତାହେଲେ କୁହାଯିବ, ଇନଭେଷ୍ଟିଗେସନ୍ ହେଉ, କିନ୍ତୁ ଯେକୌଣସି ଜାଗାରେ ହିଂସାକାଣ୍ଡ ହେଉଛି ନିନ୍ଦନୀୟ। ତେଣୁ କୌଣସି ଜାଗାରେ ହିଂସାକାଣ୍ଡ ଯିଏ ବି କରୁ, ଯିଏ କେତେବେଳେ କରୁ, କିନ୍ତୁ ଶାସକ ଦଳର ନାଁଟା ଶସ୍ତା, ଯିଏ ଶାସକ ଥାଏ ତା ନାଁଟା ଯୋଡ଼ୁ, ସେଇଟା ବିନିଏ ଅଭିଯୋଗ ତ କରିବେ, ବିରୋଧୀ ତ ଦୁନିଆ ଅଭିଯୋଗ କରୁଛନ୍ତି, କିନ୍ତୁ ତା'ର ସେଇଟା ନିରାଧାର ଆଧାର ଥିବା ଦରକାର, ଯଦି ପ୍ରମାଣିତ ହେଲା ତାହେଲେ ଦେଇଛି ଭିନ୍ନ କଥା।